भक्त अच्छा जय जगन्नाथ टीवी के स्वागत ना कहे कौटू आस कहे ना कहे सर केशव दास राउरकेला केशव दास राउरकेला केमती कौन सर या पूर्व एप्रिल मसरे मुझे एप्रिल मसरे आसी जा हाउ कौन केमी अनुभव रही आप एप्रिल मसरे निर्धुम खरा हो से खरार मंदिर भितर बुलू था गोड़ फुटुके होगा मुझे चिंता कली आसंता का सका उठिक मेडिकल जी राति सका देख ला बेल फुटका नहीं गोड़ दरज नहीं किछी भी नहीं सब तार उभान हो जाए सब से जगन्नाथ दया तापर एप्रिल मसरे जो आसती आसवे कौन सी प्रकार किसी असुविधा है किंबा गला बेल को बस पूरा थुआ है मुझे जाकि चढ़ी बस छाड़लापर ये मंदिर प्रसाद खाइबापी चिंता कली जे तीन टे खाइबी ठीक से दिन तीन टी मंदिर प्रसाद आसला से प्रभु जगन्नाथ तीन टे संतोष भाव खाइली भारी आनंदमय लगला मुझे हार्ट पेसेंट एवं जोबले मंदिर भितर को जी मोर हार्ट पेन सब बंद हो जाए एवं मंदिर बाहर को आसिक पदारे जोबले बुले से मोर हार्ट पेन हुए किंतु मंदिर को मुझे एंट्री करी हार्ट पेन कम्प्लीटली जगन्नाथ महाप्रभु बंद कर दिखते ये है जगन्नाथ महिमा गोटे बढ़िया आश्चर्य कथा जड़े हार्ट पेसेंट जेतेबेले मंदिर भितर को जाती बुला बुली करी आसंती सेतेबेले किछि लागेनी आश्चर्य कथा ये आ महाप्रभु को इच्छा तेणु बोधे महाप्रभु को इच्छा थाए जे आसिक मो भक्त मत दर्शन करु तेणुक किसी सेमती हुए बाहर को गलापर आपत जना पड़े ना घर को गलापर नहीं कि मुझे जो होटेल रोचे से समय आसिक पहुँचल मत से हार्ट पेन जना पड़े किंतु मंदिर को पशिली हार्ट पेन कड़े तार उभान हो जाए एवं बल भी बहुत मोर आसी जाए ये जिनस प्रभु जगन्नाथ ही करती जय जगन्नाथ अगणित जगन्नाथ प्रेमी आपन को देखुं जय जगन्नाथ टीवी चैनल मध्यम आपण कौन से मान को वार्ता देवा चाहिए जगन्नाथ शरणापन्न हूँ एवं सब दुख रु मुक्ति पातु जय जगन्नाथ जय जगन्नाथ जय जगन्नाथ जय जगन्नाथ टीवी देखती मो स्त्री सब लगाए मुझे बसिक ही देखे सीए बहुत समय टीवी जय जगन्नाथ टीवी लगाती बहुत समय से देखती आउ भारी आनंद भी पाती आ बसजे चेयर न बसिक खट उपर बसिक देखे बहुत बहुत धन्यवाद मूल्यवान समय दे जय जगन्नाथ टी पर तरफ गोटे पुस्तक धन्यवाद जय जगन्नाथ धन्यवाद जय जगन्नाथ तबे दर्शक बंधु महाप्रभु को दर्शन करने समस्ते सदावल व्यक्त रही था आपण माने जय जगन्नाथ टीवी चैनल माध्यम रे घरे बसी महाप्रभु को दर्शन करूँ अड़ोशी पड़ोशी एम को दर्शन करेबार सौभाग्य अर्जन करूँ आ सपरिवार महाप्रभु को देखु कृपा लाभ करूँ आसतु स्वागत करवा आम गहन आज जन भक्त जय जगन्नाथ टीवी के स्वागत मां ना कहिबे कोठ आश्चर्य कहिबे मयूरभंज मयूरभंजरु आसी सबिता परिडा सबिता परिडा मयूरभंज मां मयूरभंज को जगह मयूरभंज छटा आरपटा अच्छा मां आ पूर्वरु केबे आस्तिले आ पूर्वरु मु मंदिर आसे किंतु अनुभूति कहु दिन देई नै मंदिर केबे आस्तिले 2018 आसती थे माँ को लेकिन आसती 2018 माँ बहुत असुस्थ थी सी आसिक नहींक्री आसला इच्छा जे सब बड़े सी जगन्नाथ वैष्णवर से जगन्नाथ ये करती सब देख दुखा कि आम बसीचु ये मंदिर बेढ़ा भितर मुझे इच्छा करेंगे जगन्नाथ एते लोक एते कौन पाँच मो भी मेहरटा भी पाई कि पाँच मत जगन्नाथ किसी दया करते बसीचि जड़े नना आसे कहले माँ कानी पताओ मुझे कहीं ना हाँ कानी पताओ मत
जगन्नाथ पठाई ठाकुर मत पठले कहले से माँ से अच्छी आई तुम जाइस तापर से जान समस्ते कहले मुझा किस किस जिनस बोली भी मुझे जान नी तापर समस्ते कहले हृदय बल्लभ आ समस्ते से सब जी जी थे सब से जुहार फुहार है ये कले समस्ते से सब ये कले समस्त बहुत से बहुत जी थे बहुत खुशी समस्ते आपण को कानी रे से हृदय पदक आनी के दे देले हां मो सेटा को नै की गन्नी घर को आ सेटा भी मो घर पूजा होतला ओके ये तो बड़ो आश्चर्य कथा हटात जने आनी के हृदय पदक हां 2018 रो सेटा हृदय बल्लभ बोली कहले हां मु भी जाने नी से जिंस कि सब मु केते केते बड़ो होतला एति की बड़टे अच्छा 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 तबे कर पल्लव से कर पल्लव मो देह खराब है मत बहुत ज्वर है ज्वर मोटे छाड़लानी तापर मो पिला माने दुई पु मोर दुई पु भुवनेश्वर रुहती से कंपानी करके भुवनेश्वर रही पु बहुत समस्त छुआ पुआ समस्त रुहती आईटिक नहीं आसले कहले आम सार भी आसले से भल होता तप सान पु को करोना है सान पु को करोना है बड़ पु एपट सेपट हो तापर आम बाबू को भी करोना है करोना सी एपट सेपट करोना पूरा ये होगा जो सी सान पु करोना होता बड़ पु कहला कहला आम समस्त तो करोना दीज को करोना हो गलापर तर कौन से देह टे खराब है बहुत बाबू को सी सान पु ऊपर घर थी सी दौड़ी आसला आसला बेलू सी पूरा एकदम सेनसलेस पड़गला पटी रक्त भी बाहर से बड़ पु कौन कर किसी चिंता करानी आम भी कौन कर पूरा वंश सारा कौन कर किसी भी चिंता करवल ठाकुर भरोसा से जगन्नाथ केवल भरोसा आम कहीं भरोसा ना समस्ते से जगन्नाथ को डाकिले बड़ पु भी से जगन्नाथ को डाकिला कहला मत कौन कर ठाकुर सी बहुत से जगन्नाथ भक्त आम घर समस्ते से जगन्नाथ से कहले कौन कर ठाकुर मो बाप मो भाई तापर सी टेगलापर ठाकुर से टे ध्यान ये होगा ठाकुर कहला तू कौन कह क्या चाहु तू तो सी पूरा बहुत भक्त सी क्या चाहु ना मो सान भाई की जमीती क्या भल कर दि टे सान भाई पूरा सेनसलेस पड़ी आ बापा को मेडिकल नेमती पिस्थित तापर सी सान भाई की तापर नहीं कि गले मेडिकल नहीं कि गले सान भाई भी गला मेडिकल मेडिकल केयर हॉस्पिटल ये आम बाबू भी गले सोम हॉस्पिटल सोम हॉस्पिटल से पुअर सब चिन्ह परिचित ये सागर से सोम हॉस्पिटल नहीं गले से आसिक सोम हॉस्पिटल पु केयर हॉस्पिटल आसला भल हो सान पु आम हॉस्पिटल बाबू आसले आठ दिन पर बाबू आसले तापर तर जदि आसले गोटे दिन रही पुणी देह खराब है पुणी देह खराब है जो केयर पुणी भर्ती कले केयर भर्ती कलु आस्ते आस्ते बहुत सुस्थ हो पुणी शेष बेलू ऑक्सीजन घर को ऑक्सीजन घर को आसिक रहा घर को आस पर दिन से कौन है क्या तार मो स्वामी से मासे पूरा कार्तिक मसटा सारा मो स्वामी से ताने कोरोना सतर लड़की जाइंटी छाड़ खाई गले सी तर सी भी बहुत ये ठाकुर भक्त आमर ठाकुर भागवत गोसाई राधाकृष्ण आमर घर पूजा पाती ब्राह्मण आसिक पूजा करती आम भी सेठ सब आम घर अच्छा सी से केवल सी आम बापा माँ सी सब आम किसी आम जहाँ भी होरी भरोसार जे सी जय जगन्नाथ टीवी देखती सब बड़े देखे सका पाखर आम पांचटा पाखर लग जाए प्रत्येक राति पर्यत
एकादशी जो दिन हुए से दिन तो जतेबाले भी बंद हुए सेतेबाले मु जाई के सुए न प्राय साढ़े एगारटा बारटा प्राय हो जाए जतेबाले मंदिर बंद हुए सेतेबाले जाई के सुए। अगणित जगन्नाथ प्रेमी देखुछन्ति जय जगन्नाथ टी माध्यम रे आपण कोन समान कहिबाकु चाहिबे जिए भी ठाकुर को भरोसा करिसंति ठाकुर को भरोसा करले से केबे भी निराश करिवेनी आ मो स्वामी भी जो जाइछन्ति मु कहूछि सिया सब बेले कहूतले सदा बेले कहूतले जे मते हात गुड़ चालू चालू मते केमिति ठाकुर तमे नै जाओ आमे सब चाहूतलु जे सिया भल हेकि आसंत किंतु सिए तांकर सतुरी मसियारु जातक देखिकि कुंडली देखिकि समस्त कहूतले जे सिया आउ रहिबेनी एइठ पाखर तांकर ये किंतु तांकर धर्म बल जुगुरु महाप्रभु अमर आत्मा को शांति दिंतु माँ बहुत बहुत धन्यवाद आपन को जय जगन्नाथ टी परिवार तरफ गोटे पुस्तक धन्यवाद जय जगन्नाथ। तबे दर्शक बंधु स्वागत करिबा आम गहन आउ जने भक्त अछंती जय जगन्नाथ टी की स्वागत माँ ना कहिबे ना कहिबे कोठ आश्चर्य कहिबे किछ नै अवसर नै मा महाप्रभु मंगल करंतु हां ना कोंतु कोटा बालासोर जिल्ला दक्षिण नरसिंहपुर ग्राम प्रतापडा कस्ट ना कोनो अनितानाथ ना अनितानाथ अनितानाथ अच्छा अनिता मा या पूर्वर केबे आस्तिले महाप्रभु दर्शन करू अगस्त 12 तारिख रे आस्तिलु अगस्त 12 तारिख रे अगस्त 12 तारिख रे आसीथिले एबे पुणी एई सेप्टेम्बर रे आसीले अच्छा एमति कोन मासे के थरे दि थरे हे जाउची ना केमिति सब पड़ला तो सब अगस्ट मस देखी पार्लु का भारी मन दुख है मन कष्ट कांदि मंदिर को गलु कालिया दर्शन कर पुणी एथर मन होलम ना मु कालिया दर्शन कर सारापर जहाँ मन जमा लगुन घरे सब कालिया मो आखि आगे खाली लाची हो कौन केमी आप अनुभूति अच्छी आपत का अनुभव कर अनुभूति सर मो छुआ देढ़ वर्ष होता किरोसिनी चारटा खंड समय बीरबरा खाई देखिए पा खोजी पा पी ना किरोसिनी मो जा रखे चूली मुंडे से किरोसिनी टाक पा बोली भाव पी पीदे मो जा डाक मारे बड़ जा तो छुआ किरोसिनी पी दे कि मुझे से पड़ला जल्दी आस मु धाई देखनी जे रख मो छुआ आंस ना मुझे धाई आस का डाक देनी का मो छुआ तो लगे से टाइम सान नणदे घर को आसा मो मझिया देड़शुर देह भल ना कैंसर पेसेंट मो देशुर से समय से हस्पिटाल जावाई कले भाई कौन खाइबे मुझे नहीं आसमी तुम्हें खाइब से मार्केट आ मार्केट रू जा मो छुआ को किरोसिनी पीला से इतना किस समय पर आसिक पहुँचिले से ही समय आसिक पहुँचिले पहुँचले जब सेमती आमको सांगे सांगे माँ छुआ को खंतापड़ा हस्पिटाल नहीं जाते मुझे कहली खंतापड़ा हस्पिटाल आमको नौ से आमर कहीं नमर तो नीलगिरी हस्पिटाल दुकान करमक सुविधा हाँ आम से देखा मोर चिन्ह परिचय लोक अच्छा से नहीं जावा नीलगिरी हस्पिटाल नहीं गलु नहीं गला अध घंटा भितर मो छुआ को 37टा इंजेक्शन देने से मो छुआ आखि गाड़ी पकड़ा तथा भरोसा कर ठाकुर को ठाकुर मो छुआ तुमको तुम द्वारा तो शरण कर दे मो छुआ तुमको लगे तुम्हें तुम जहाँ कर 27टा इंजेक्शन देला 45 मिनट 50 मिनट पर मो छुआ से आसा। दर्शक बंधु मैंने किरोसिन पी दवा पा बदल जहा हो से पिला को मानवाक पड़ो महाप्रभु किरोसिन की केमी हजम कराइले छोट के वर्ष रही माँ पिला देढ़ वर्ष बेले आ पिला लोक सी जानी पारे कौन कह पानी बोली भाभी से किरोसिन पी दे नाटी कौन रखी छो माँ संजीव कुमार नाथ आम बापा माँ गेला गेला संजीव कुमार नाथ संजीव सी आ संजीवनी पाई किए कौन कर कहला बेलू भाभी देला बेलू आप देखुं सुधा मत से दिन कथा मन पड़े मुझे आकांति निश्चित भाव से समय कथा मन पड़े मो छाती फाटी जाए देढ़ वर्ष पिला केते घंटे किरोसिन पी दी थिला 150 ग्राम मुने पी दी थिला 5 दिन हॉस्पिटल लेके रहिनु 5 दिन मो छुआ घर से पहुंचला पर मो धान न दे नै पाटी उड़े भात तो भी खाई नै सी तो हबो किंतु आपण माने जे देखुचंती अनुभूति केमिति से मां अनुभूति कथा कहउचंती तंग अनुभव रे कथा जो छुआ किरोसिन पी कि मेडिकल 5 दिन माने एडमिट रही थी मार अवस्था जहाँ हम जहा हूँ बर्तमान पुओ तो
ଆପଣଙ୍କର କ'ଣ ପଢାପଢି କରୁଛି ଏବେ ଆପଣ କୁହନ୍ତୁ ସେ ଏଇନା ଷଷ୍ଠ କ୍ଲାସରେ ପାଠ ପଢୁଛି ଏବେ ଷଷ୍ଠ କ୍ଲାସରେ ପଢୁଛି ହଁ ଯା ହଉ ତେବେ ସେ ପୁଅଟିକୁ ଟିକେ ଦେଖିବାକୁ ଚାହିଁବା କି ଦେଖି ବାବା ଜୟ ଜଗନ୍ନାଥ ଏଇ ପିଲା ଆପଣମାନେ ଦର୍ଶକ ବନ୍ଧୁ ଭଲ ଭାବରେ ଦେଖନ୍ତୁ ଏ ପିଲାକୁ ଦେଢ଼ ବର୍ଷର ହେଇଥିଲା ଜାଣିପାରିନଥିଲା କିରୋସିନି ପିଇକି ପାଞ୍ଚ ଦିନ ମେଡିକାଲରେ ରହିଲା ଆଖି ବାହାର କରିଦେଇଥିଲା ଏକଦମ ଡୋଳା ଫୋଳା ସବୁ ଲୁଟେଇ ଦେଇଥିଲା ଇଏ ସେଇ ପିଲା ବାପା ତମ ନାଁ କ'ଣ ସଞ୍ଜୀବ କୁମାର ନାଥ ସଞ୍ଜୀବ କୁମାର ନାଥ କୋଉ କ୍ଲାସରେ ପଢୁଛ କ୍ଲାସ ସିକ୍ସରେ ପଢୁଛ କୋଉ ଶ୍ରେଣୀରେ ପଢୁଛ ଷଷ୍ଠ ଶ୍ରେଣୀ ଇଏ କିରୋସିନି ପିଇଛି କିଏ ସିନା ମାନେ ଜନ୍ମ ହେଲା ବେଳେ ମା କ୍ଷୀର ପିଅନ୍ତି ଆକୁ ପିଲା ଚିଡେଇବେ ସାଙ୍ଗମାନେ କହିବ ହଇରେ ତୁ କିରୋସିନି ପିଇକି ଆଇଛ ତୁ ପୁଣି କିରୋସିନି ଭଳିଆ ଭାରି ଚଡକା ଟିଏ ବହୁତ ଖୁସି ହେଇଯାଏ ସେ ଆପଣଙ୍କୁ ସବୁବେଳେ ଖୋଜେ ସେ ଆପଣଙ୍କର ବଡ ଫ୍ୟାନ ସତର ସାରେ ହଉ ଯା ହଉ ବାବା ଭଲ ପାଠ ପଢୁଛ ଟି ଦୁଷ୍ଟ ତ ହବ ସିଏ କାରଣ ଦୁଷ୍ଟ ତ ଜଣା ପଡିଛି ଆଉ ଯିଏ ପିଲାବେଳେ ସିଏ ପିଲାବେଳେ ମାନେ କିରୋସିନି ପିଇଛି ଆଉ ସେ ଟିକେ ଶିବଶଙ୍କରଙ୍କ ମାନେ ନୀତିଟା ଟିକେ ଆଉ ସେ ସାର୍ କହିଲେ ହବ ଏଇ ଟିକେ ପରେ ଆରମ୍ଭ ହବ ଆମେ କହିଲୁ ତାହେଲେ ମନ୍ଦିର ଦର୍ଶନ କରି ଆସେ ସେଠି ଆମେ ସ୍ନାନ ମଣ୍ଡପ ପଳେଇଗଲୁ ସେ ସ୍ନାନ ମଣ୍ଡପ ମୋ ସାଙ୍ଗେ ଝଗଡ଼ା କଲେନି ଚାଲ ଆମେ କହିକିରି ଯିବା ତୁ ମତେ କାଲି ଠକେଇଲୁ ସାର୍ ଥରେ ଆସିଲେ ଠକେଇଲେ କହିଲୁନି ଆଜି ଚାଲ ଆମେ କହିକି ଯିବା ଆଚ୍ଛା ବାପା ଆଉ ଗୋଟେ କାମ କର ତମେ ତ କହିବ ବୋଲି ବେଶୀ କାଳୁଆ ଥିଲ କଣ ତମ ସାଙ୍ଗମାନଙ୍କୁ ସବୁ କହିବ କଣ କେବେ କହିବ ଟିକେ କହିଲ ମୁଁ ମୋ ସାଙ୍ଗମାନଙ୍କୁ କହିଲି ପୁରୀକୁ ଆସେ ଜୟ ଜଗନ୍ନାଥ ଟିଭିର ନିଜ ଅନୁଭୂତି ସମସ୍ତଙ୍କୁ ତମର କଣ ଅନୁଭୂତି ଅଛି ତମେ କିଛି ଅନୁଭବ କରିଛ ପାଠ ପଢାରେ କି କଣ କେମିତି କହିଲ ଆମେ ମେ ମାସ ଥରେ ମନ୍ଦିର ଆସିଥିଲେ ମନ୍ଦିରର ମୋ ମା ଠାକୁର ଦର୍ଶନ ପାଇଲାଣି ମୋ ମା ଢେର ଠାକୁର ଦେଖିବା ନାହିଁ କାନ୍ଦିଲା ଗୋଟିଏ ନନାଟା ଆସି କହିଲେ ମା ତମକୁ ଜଗା ଦେଖାଯାଉନି ମୋ ମା କହିଲା ନାଇଁ ନନା ମତେ ଦେଖାଯାଉନି ନନା କହିଲେ ତମେ ଏଇ ବେଡ଼ାରେ ଛିଡ଼ା ହବ ସେଇ ବେଡ଼ାରୁ ଟିକେ ଚଢିକି ଦେଖ ଜଗା ଆପଣଙ୍କୁ ଦେଖା ହବ ସେ ଆମେ ଜଗାକୁ ଦେଖି ସାରିଲା ପରେ ସେ ଆମକୁ ତୁଳସୀ ପତ୍ର ଦେଇ ଚାଲିଗଲେ ଆମେ ତାଙ୍କୁ ଯେତେ ଖୋଜିଲେ ବି ପାଇଲେନି ଆଉ ଆମେ ଆର ଏଇ ଆର ମାସକୁ ବି ଆସିଥିଲେ ଆମେ ତାଙ୍କୁ ଯେତେ ଖୋଜିଲେ ବି ଆଉ ପାଇଲେନି ଦେଖିଲେ ଆ ମହାପ୍ରଭୁ ନିଜେ ଦେଖେଇ ଦେଲେ ଠିଆ କରିକି ଉପରକୁ ଆଚ୍ଛା ହଉ ବାବା ତମେ ଜୟ ଜଗନ୍ନାଥ ଟିଭି ଦେଖୁଛ ଆଜ୍ଞା ଦେଖୁଛି ଦେଖୁଛି ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ମା ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ପୁସ୍ତକ ଧନ୍ୟବାଦ ଜୟ ଜଗନ୍ନାଥ ଯାଆନ୍ତୁ ମା ତେବେ ଦର୍ଶକ ବନ୍ଧୁ ଦେଖୁଥିଲେ ଛୋଟିଆ ପିଲାଟିଏ ଷଷ୍ଠ ଶ୍ରେଣୀରେ ପଢୁଛି ଦେଢ଼ ବର୍ଷର ଥିଲା 150 ଗ୍ରାମ କିରୋସିନି ପିଇଦେଲା ମହାପ୍ରଭୁ କେମିତି ତାକୁ ଆଣିକିରି ପହଞ୍ଚେଇଛନ୍ତି ସିଏ ବି ପୁରା ଏକଦମ କୁର କଣ୍ଡ ଆଜିକାଲି ପିଲା ଓଳିଆରୁ ପଡ଼ିକି ଗଜା ଆଉ ସିଏ ତ ଓଳିଆରୁ ପଡ଼ି ଗଜା କ'ଣ ଏ ହେଉଛି ମହାପ୍ରଭୁଙ୍କ କରିସୀମା ଆଉ କିଛି କହିପାରିବିନି ଇଏ ମହାପ୍ରଭୁଙ୍କ ସବୁ ମାନେ ଲୀଳାର କଥା ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି ଜୟ ଜଗନ୍ନାଥ ଟିଭିକି ସ୍ୱାଗତ ମା ନାଁ କହିବେ କେଉଁଠୁ ଆସିଛନ୍ତି କହିବେ ମା ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ ଆପଣ ମାନେ ସିଧା ଆସନ୍ତୁ ଅନୁଭୂତି କୁହନ୍ତୁ ମା ନାଁ କହିବେ ନୟାଡ଼ୁ ଆସି ଲାଠିପଡ଼ା ଗ୍ରାମ ମୋ ନାଁ ସୌଦାମିନୀ ସାହୁ ସୌଦାମିନୀ ସାହୁ ସୌଦାମିନୀ ସାହୁ ଆଚ୍ଛା ମା କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ ଜଗନ୍ନାଥଙ୍କର ଅନେକ ଅନୁଭୂତି ଏଇ ସଙ୍ଗେ ସଙ୍ଗେ ମୁଁ ଜଗନ୍ନାଥ ମନ୍ଦିରକୁ ଆସିଲି ପ୍ରଭୁଙ୍କର ସବୁ ମନ୍ଦିର ପୁରା ଫୁଲ୍ ଦର୍ଶନ କଲି ମୁଁ ପଳାଉଥିଲି ମୁଁ କହିଲି ଅନୁଭୂତି ଟିଭିରେ ମୁଁ ଦେଖିକି ସଦାବେଳେ କହୁଥିଲି ଅନୁଭୂତି ଟିକେ କହନ୍ତି କି ଏଇଲେ ପଳାଉଥିଲି ଏପଟେ ଗେଟ୍ ପଟେ ମୋତେ ଛାଡ଼ିଲେନି ପୁଣି ସେପଟେ ବୁଲିକି ଆସିବାକୁ ପଡ଼ିବାକୁ ଏଇନେ ଦର୍ଶନ କଲି ଜଗନ୍ନାଥ ଆପଣଙ୍କର ଅନୁଭୂତି କିଛି କହିପାରିବିନି ପୁଣି ମୋତେ ସୁଯୋଗ ମିଳିଲା ମୁଁ ଏଇପଟେ ହିଁ ପଳାଇ ଆସିଲି ଅନୁଭୂତି କରିବା ଆଉ ଆପଣଙ୍କୁ ବହୁତ ସ୍ୱାଗତ ଆପଣ ଅନୁଭୂତି କହିବାକୁ ଇଚ୍ଛା କରୁଥିଲେ ଆସି ପହଞ୍ଚିଗଲେ ଆଜି ବି ଭିଡ଼ କିଛି ନାହିଁ ସିଧା ବହୁତ ବଢ଼ିଆ ଦିନ ବି ତେବେ କ'ଣ କେମିତି ଅନୁଭୂତି ଅଛି ଆପଣଙ୍କର ଟିକେ କୁହନ୍ତୁ ଆମେ ସମସ୍ତେ ମେଳ ହୋଇକି ପ୍ରବଚନ ଶୁଣିବାକୁ ମାନେ 4-5 କିଲୋମିଟର ଦିନେ ବାହାରିଲୁ ବୋଲେ ଯାଉଛୁ ଡିମିସର ରାସ୍ତା ଯାଉଥିଲୁ ରାସ୍ତାରେ କିନା ଆମର ଗାଡ଼ି ମିଳିଲାନି କି ଅଟୋ ମିଳିଲାନି ଆମେ ଚାଲି ଚାଲି ଗଲୁ ଚାଲି ଚାଲି ଗଲା କ'ଣ ଦୁଇ ଜଣ ଆମେ ଏପଟେ ଲେଡ଼ିଜ୍ ଗୁଡ଼ାକ କେହି ଜେନ୍ସ ନାହାନ୍ତି ଆମେ ଏପଟେ ଦୁଇ ଜଣ ହୋଇଗଲେ ବାଟ ଭୁଲିଗଲୁ ସାଙ୍ଗେ ସାଙ୍ଗେ ଜଣେ ଡିମିସର ପାଇଁ ଏପଟ ରାସ୍ତାରେ ଗଲା ଜଣେ ହରିପୁର ପଟେ ଆମେ ଦୁଇ ଜଣ ଗଲୁ ରାତି ପୁରା ଅନ୍ଧାର ହୋଇଯାଇଛି ଭୟଙ୍କର ଲାଗୁଥାଏ କେମିତି ଲେଡ଼ିଜ୍ ମାନେ ଯିବୁ ଚିନ୍ତା କରୁଥିବୁ ଜଗନ୍ନାଥ ପ୍ରଭୁ ପ୍ରବଚନ ହେଉଥାଏ
ଡିମିସରକୁ ଯିବା ପାଇଁ ରାସ୍ତା ନାହିଁ, ସେପଟେ ଦୁଇ ଜଣ ଗଲେ ହେରି ଭୁଲ ହୋଇକି ସିଏ ଏମିତି କାନର ସୁନା ଜିନିଷ ମାନ ଲଗେଇଥାନ୍ତି, ସେପଟେ ଗଲେ ସିଏ ଏମିତି ଭୁଲ ଭାଲ ହୋଇକି ଗଲେ ବୋଲି ପ୍ରଭୁଙ୍କ ପାଖରେ କେମିତି ପହଞ୍ଚିବୁ। ଆମେ ହରିପୁର ଗ୍ରାମରେ ଯାଇକି ପହଞ୍ଚିଲୁ। ଜଣେ ଆମକୁ ନେଇକି କହିଲେ କି ଭାଇ ଜଣେ ହେବେ ଯାହାଙ୍କ ସାଥିରେ ଯାଇଥିଲୁ, କହିଲୁ ତୁମେ ନେଇକି ଆମକୁ ଛଡ଼ା, ଆମେ ତାଙ୍କୁ ପାଇପାରୁନୁ, ସେତେବେଳେ ଫୋନ୍ ନଥାଏ। ସିଏ କହୁଥାନ୍ତି ଆମକୁ ପାଇପାରୁନୁ, ଆମେ ମୁଣ୍ଡିଆ ମାରିଲୁ ଜଗନ୍ନାଥ ପ୍ରଭୁ ଆମେ କେମିତି ଏକାଠି ହେବୁ, ସ୍ୱାମୀମାନେ କେହି ନାହାନ୍ତି, ଆମେ ଏକା ଏକା ଲେଡ଼ିଜ୍ମାନେ ଆସିଛୁ। ସେ ଗଲୁ, ଗଲା ସେ ଡିମିସର ଠିକ୍ ନା ଆମକୁ ଦୁଇ ଜଣ ଲୋକ ନେଇକି ଛାଡ଼ିଦେଲେ। ସେ ଗଲା ବେଳକୁ ସେମାନେ ଆଗ ଯାଇକି ଠିଆ ହୋଇଛନ୍ତି, ଠିଆ ହେଲୁ, ପୁଣି ଭୋଗ ଖାଇଲୁ, ପୁଣି ଜଣଙ୍କର ସ୍ୱାମୀ କଳି ଲଗେଇଲା ଯେ ସେଠୁ ଗୋଟେ ବାଇକ୍ରେ ତିନି ତିନି ଜଣ ଆମେ 12 ରାତିରେ ଜଗନ୍ନାଥଙ୍କର ତୁଳସୀ ଝଣ୍ଡା ଦେବାରେ ଆମେ ଘରେ ଆସିକି ପହଞ୍ଚିଲୁ। ଗୋଟେ ବାଇକ୍ରେ 3 ଜଣ ଲେଖା ହେଇକି 2 ଜଣ 6 ଜଣ ହେଇକି ଆମେ ଆସିଲୁ, ଯୋଡ଼େ ବାଇକ୍ରେ 2 ଜଣ ଲେଖା ହେଇକି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ସକାଳ 5 ଦେଖିଲେ ସନ୍ଧ୍ୟା 12 ଗୋଟେ ରାତି, ଯେତେ ଆଙ୍କେ ମୋ ଇଚ୍ଛା ଯେତେବେଳେ ଚାହିଁଲି ସେତେବେଳେ ଖୋଲିକି ଦେଖି। ଜଗନ୍ନାଥରୁ ମୁଁ ଭଗବତ କରେ, ମୁଁ ବି ନାମ କୀର୍ତ୍ତନ କରେ, ପ୍ରଭୁଙ୍କର ଦିନ ରାତି ମୁଁ ସ୍ମରଣ କରେ। ମୋର ଗୋଟେ ଅନୁଭୂତି ଅଛି, ପୁଣି ମନରେ ଦୁଃଖ ଅଛି, ଗୋଟେ ଦୁଃଖ ପିଆଇଛି, ପ୍ରଭୁ ମନସ୍କାମନା ପୂର୍ଣ୍ଣ କରିଦେଲେ ପୁଣି ଥରେ ଆସିବି। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ, ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି? ମୁଁ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଛତ୍ରପୁର ଆସିଛି, ଗଞ୍ଜାମ ଜିଲ୍ଲା। ପୂର୍ଣ୍ଣ ସାର, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ? ଅନୁଭୂତି ତ ବହୁତ ଅଛି, ପ୍ରତିଦିନ ଅନୁଭୂତି ଅଛି ଜଗନ୍ନାଥଙ୍କ କୃପାରୁ। ସିଏ ଏକା ଚଳାଉଛନ୍ତି, ସବୁ ପ୍ରକାର ସୁବିଧା କରୁଛନ୍ତି। ଆଉ ଅନୁଭୂତି ମୋର ବଡ଼ ଅନୁଭୂତି ହେଲା, ମୁଁ ଥରେ ସୁନାବେଶ ଦେଖିବାକୁ ଆସିଥିଲି, ଦିନ 3 ବସିଲି ଛତ୍ରପୁରରୁ। ସିଏ ଆସିକିରି ମୋତେ ଏଇଠି ପହଞ୍ଚେଇଲେ 12:05 ଅଛି ଷ୍ଟେସନରେ ପହଞ୍ଚେଇଲେ। ମୁଁ ଭାବିଲି ଜଗନ୍ନାଥ ମୁଁ ସୁନାବେଶ ଦେଖିବାକୁ ଆସିଛି, ଆପଣ ଦର୍ଶନ ଦେଇପାରିବେନି। ମୁଁ ଷ୍ଟେସନରେ ଓହ୍ଲେଇଲି, ଓହ୍ଲେଇକିରି ବ୍ୟାଗ୍ଟା ଏଇର ବ୍ୟାଗ୍ଟା ପଛରେ ପକାଇକିରି ମାନେ ଗୋଟେ ଇଏରେ ଧାଇଁ ଆସିଲି। ମାନେ ମୁଁ ଭାବୁଥାଏ ମୁଁ ଚାଲିଯାଉଛି ନା ଉଡ଼ିଯାଉଛି, ମାନେ ଆହୁରି ଗୋଟେ ମିନିଟ୍ ଅଛି 12 ସିଏ ଆସିକି ମୋତେ ଆଣିକି ପହଞ୍ଚାଇ ଦେଲେ ଏଇଠି ଦେଖିବାକୁ। ଆଉ ବହୁତ ଆନନ୍ଦରେ ମୁଁ ଦେଖିଲି, ବହୁତ ଖୁସି, ସେ ଗୋଟେ ଅନୁଭୂତି ଅଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ, ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, ନା କହିବେ, କୋଉଠୁ ଆସିଛନ୍ତି କହିବେ? ଭଦ୍ରକ ଚରମ୍ପାରୁ ଆସିଛନ୍ତି। ନା କ'ଣ? ବିଷ୍ଣୁପ୍ରିୟା ସାହୁ। ବିଷ୍ଣୁପ୍ରିୟା ସାହୁ, ଆଚ୍ଛା, ମା କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ? ବହୁତ ତାଙ୍କର ଅନୁଭୂତି କହିମି କ'ଣ, ଏବେ ସବୁଥିରେ ମୋତେ ସାହା ଭରସା, ସବୁଥିରେ ଯେଉଁ ବିପଦରେ ଡାକିଲେ ଠିଆ ହେଉଛନ୍ତି। ଏବେ ବି ଯେତେବେଳେ ତାଙ୍କ ହାତ ଭାଙ୍ଗିଗଲା, ତାଙ୍କର ଭାଙ୍ଗିଗଲା, ଠାକୁର ଡାକିଥିଲି, ସେ ସାହା ହେଇଥିଲେ, ଏବେ ବି ଯାଇନାହାନ୍ତି ଡ୍ୟୁଟିକୁ। ଆଉ ଯେତେବେଳେ ମୁଁ ଛୁଆ ଭଲ ମନ୍ଦରେ ବିପଦ ଆପଦରେ ଡାକୁଛି, ନିଶ୍ଚୟ ଠିଆ ହେଉଛନ୍ତି। ଆଉ ଏବେ ବି ଏଇ ଯେଉଁ ଅକୃତିଆକୁ ଆସିଥିନି, କଟକ ଆସିଥିନୁ ଗୋଟେ ଜିନିଷ କିଣିବାକୁ, ପଇସା ସଟେଜ୍ ମିଳିଲା, ମୁଁ କହିନି ଜଣକୁ ଫୋନ୍ କରିମି ଆଉ ସେ ଦେବ ପଇସା। ଠାକୁର ମୋତେ ସାଙ୍ଗେ ସାଙ୍ଗେ ଇଏ ସାର୍ଟଟା ଖୋଲିବାକୁ ପିନ୍ଧିବାକୁ ହେଲା ବେଳେ ସେଠୁ 10,000 ପାଇନୁ। ସେ କହୁଛନ୍ତି ମୁଁ ରଖିନେ, ମୁଁ କହୁଛି ମୁଁ ରଖିନେ, ଛୋଟ ଛୁଆ ରଖିବେ କିଏ ଘରେ, ସାଙ୍ଗେ ସାଙ୍ଗେ ପାଇନୁ। ଆଉ ଆମେ ସବୁଥିରେ ଭଲମନ୍ଦ ହଠାତ୍ ଭଲମନ୍ଦ ପଇସା ଭଲମନ୍ଦ ଭରସା ହୋଇଛନ୍ତି। ଆଉ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ସେମାନେ ଭକ୍ତିଭାବ ରଖନ୍ତୁ, ସୁହୃଦରେ ଡାକନ୍ତୁ, ନିଶ୍ଚୟ ଭଗବାନ ନିଶ୍ଚୟ ତାଙ୍କ ଡାକ ଶୁଣିବେ। ଆଉ ସବୁଥିରେ ବିପଦ ଅବସ୍ଥାରେ ସବୁଥିରେ ସାହାଯ୍ୟ ମୁଁ ନିଶ୍ଚୟ ଅନୁଭବ କଲିଣି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁଦିନ 5 ଆମର ପଡ଼ିବ, କେତେବେଳେ ଗୋଟେ ମିନିଟ୍ ବି ବନ୍ଦ ହେବନି, ଗୋଟେ ସେକେଣ୍ଡରେ କେତେବେଳେ ନ୍ୟୁଜ୍ ଟିକେ ସେ ରାତିବେଳୁ 8 ବେଳକୁ ରହିନି ଟିକେ ପକାଇବେ, ନହେଲେ ନାହିଁ ମୁଁ ଆସିବି ସାଙ୍ଗେ ସାଙ୍ଗେ ପକାଇଦେବି। ଖାଉଥିଲେ ଠାକୁର ପୂଜା କରୁଥିଲି ଧାଇଁକି ଆସିନି ପକାଇଦେବି, କ'ଣ ପକାଇଲ ନା ମୁଁ ଆଜି ନ୍ୟୁଜ୍ ଟିକେ ଦେଖିନି, ଦେଖେ ମୁଁ ନା ଦେଖି ଶୀଘ୍ର ପକାଇ ଦିଅ। ସେ ନ୍ୟୁଜ୍ଟା ଲଗେଇଥିବେ ଆପଣ ଆସି ଜୟ ଜଗନ୍ନାଥ ଟିଭି ବୁଲେଇ ଦେବେ, ଗେରେ ଗେରେ ହୁଅନ୍ତି ନା ମୁଁ ମୋବାଇଲ ଦେଖ, ମୋବାଇଲ ନ୍ୟୁଜ୍ ଦେଖିବ ମୋବାଇଲରେ ଦେଖ, କିନ୍ତୁ ମୁଁ ଟିଭିରେ ଦେଖିବି ସେୟା ତ ବଢ଼ିଆ। ଆଉ ନାଇଁ ଏ ଭାବ ଗୋଟେ ମହାପ୍ରଭୁଙ୍କ ଭାବ, ଏ ସାର ବି ଜାଣିଗଲେଣି, ସେ ଆଉ କିଛି କହିବେନି।
ସେ ତ ସବୁବେଳେ ସାହା ଭରସା ସମିତିକି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ, ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ରାମକୃଷ୍ଣ ପଟ୍ଟନା, ପାଳିୟମ ବିହାର ଡୁରାରୁ ଆସିଛି ମୁଁ, ବ୍ରହ୍ମପୁର। ବ୍ରହ୍ମପୁର ଆସିଛନ୍ତି ରାମକୃଷ୍ଣ ପଣ୍ଡା। ସାର୍, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ। ମୁଁ ଇନ୍ଦ୍ରା ଇନ୍ଦ୍ରାବତୀ ସର୍ଭିସ୍ କରୁଥିଲି 1990 ମସିହାରେ। ମୋର ବାପା ମା ଥିଲେ ଜୀବିତ, ଆଉ ମୁଁ ଟିକେ ପାଞ୍ଚଟା ସନ୍ତାନ ବାପା। ମୋ ଅସୁବିଧାଟା କ'ଣ, ଆର୍ଥିକ ଅବସ୍ଥା ଟିକେ ସମସ୍ୟା ଭୋଗ କଲି, ଆଉ ସେ ସର୍ଭିସ୍ ଭିତରେ କ୍ୟାରିୟର ଭିତରେ ମୋର ଇନ୍ଦ୍ରାଜ ପ୍ରୋଜେକ୍ଟରୁ କୋଲାପନଗର ହେଇଯାଇଥିଲା। ମୁଁ ଜାଣିପାରିନଥିଲି କି ଜଗନ୍ନାଥ ରାତିରେ 4 ବେଳକୁ ମୋତେ କହିଲେ, ଶୋଇଛୁ କ'ଣ, ତୁ ଯା, ତୋର ବଦଳି ହେଇଯାଇଛି, ବାପ ମା ଧରିତୁ ରହିଛୁ କୁଟୁମ୍ବରେ। ତେଣୁକରି ମୁଁ ଯେତେବେଳେ ଭୁବନେଶ୍ୱର ଗଲି, ଯାଇକିରି ମୋର ଉଗୁହାରି ମୋର ଉପର ଅଫିସରକୁ କହିଲି, ସେ ମୋତେ ବହୁତ ସାହାଯ୍ୟ କଲେ। ସଙ୍ଗେ ସଙ୍ଗେ ମୋର ବଦଳି ଜଗନ୍ନାଥ କୃପାରୁ ବନ୍ଦ କରିଦେଲେ, ମୋତେ ଇନ୍ଦ୍ରାବତୀ ରଖିଲେ। ତାପରେ ମୁଁ ବାପା ମାଆଙ୍କୁ ସେବା ଶୁଶ୍ରୂଷା କରି ଯାହା କିଛି କରିଛି ମୋ କର୍ତ୍ତବ୍ୟରେ କୁଟୁମ୍ବରେ, ସେଥିରେ ସେମାନେ ସନ୍ତୋଷ ହେଲେ। ସେଇଟା ମୋର ଚାକିରି ଜୀବନ ସରିଲା 2006 ମସିହା ଏପ୍ରିଲରେ। ମୁଁ ସେଠି 5 ବର୍ଷ ରହିଲି, ପେନ୍ସନ୍ ଭୋଗ ପେନ୍ସନ୍ ନେଇ ସେଠି ରହିଲି। ଅସୁବିଧା ଯୋଗୁଁ ସବୁ ସମସ୍ୟା ସମାଧାନ ହେଲା ପରେ ମୁଁ ଆସିଲି କଳିଅମ ବିହାର ଡୋରାରେ, ଗୋଟେ ଘର କଲି। ବର୍ତ୍ତମାନ କଳିଅମ ବିହାର ଡୋରାରେ ମୁଁ ଜଗନ୍ନାଥ କୃପାରୁ ଶାନ୍ତିରେ ଜୀବନଯାପନ କରୁଛୁ ମୋ ପରିବାରକୁ। ଆଉ 3 ଝିଅକୁ ବାହାଘର କରିଦେଲି, 2 ପୁଅକୁ ମଧ୍ୟ ବାହାର କରିଦେଲି। ସମସ୍ତେ ଆନନ୍ଦରେ ଅଛନ୍ତି ଜଗନ୍ନାଥଙ୍କ କୃପାରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ? ହଁ, ଜଗନ୍ନାଥ ଦେଖେ ମୁଁ। ମୁଁ ଟାଟା ସ୍କାଏ ନେଇଛି, ଡିସ୍ ଟିଭିରେ ଦେଖାଉଛି, ଡିସ୍ ଟିଭିରେ ସମସ୍ତେ ଯାଇ ଦେଖେ। ଟାଟା ସ୍କାଏ ଆଣିଲେ ଆମେ ଆଣିବୁ ବୋଲି ଅପେକ୍ଷା କରାଇଛୁ, କିନ୍ତୁ ଟାଟା ସ୍କାଏ ଆଣିନୁ, ଯାହାଫଳରେ ଆମେ ସିଦ୍ଧାର୍ଥ ଟିଭି ଦେଖୁଛୁ, କିନ୍ତୁ ସେଇଟା ନ ଆଣିବା ଯୋଗୁଁ ଆମେ ଦେଖିପାରୁନୁ। ଦେଖନ୍ତୁ, ଟାଟା ସ୍କାଏରେ ଆସିପାରିନାହିଁ, ସେ ଗୋଟିଏ କେବଳ, ଆଉ ଅନ୍ୟ ସବୁଥିରେ ଆସୁଛି। ଆପଣ ଚାହିଁଲେ ଆପଣଙ୍କ ମାନେ କେବୁଲ୍ କନେକ୍ସନ୍ ବଦଳେଇ ପାରନ୍ତି, ଆପଣଙ୍କ ଉପରେ ନିର୍ଭର। ଆମେ ଆଗରୁ କହୁଥିଲୁ ହଁ ଆସିଯିବ ଆସିଯିବ, ଇଏ କିଛି ବାର ଠିକଣା ଠିକ ମିଳୁନାହିଁ, ତେଣୁକରି ଆମେ ଆଉ କହିପାରିବୁନି, ଆପଣଙ୍କ ଇଚ୍ଛା ଆପଣ ଚାହେ। ତେଣୁ ବହୁତ ବହୁତ ଧନ୍ୟବାଦ। ହଉ, ଭଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁ? ଆମେ ଆମର ଜଗନ୍ନାଥ ହେଉଛନ୍ତି ଉତ୍କଳ ଦେବତା, ଜଗତର କର୍ତ୍ତା, କର୍ତ୍ତା କର୍ତ୍ତା ଦୈବ ବିଧାତା। ତାଙ୍କର ବଚନ, ତାଙ୍କର ଆଶୀର୍ବାଦ, କରୁଣା ପାଇବାକୁ ହେଲେ ଆମେ କିଛି ସାଧନା କରିବାକୁ ପଡ଼ିବ, ତାଙ୍କୁ ଡାକିବାକୁ ପଡ଼ିବ ସବୁ ମୁହୂର୍ତ୍ତରେ। ସେ ସବୁ ମୁହୂର୍ତ୍ତରେ ସବୁ ଜନସାଧାରଣଙ୍କୁ ସଦ୍ବୁଦ୍ଧି ସଜ୍ଞାନ ପ୍ରଦାନ କରନ୍ତୁ, ଆଉ ତାଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ, ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଉଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ପୁଣି ସନ୍ଧ୍ୟା ସମୟରେ 6:30 ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏବଂ ପ୍ରାତଃ ସମୟରେ 9 ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଏ ଅଧମକୁ ଆପଣମାନେ ଏଇଠି ବିଦାୟ ଦିଅନ୍ତୁ। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କାର୍ଯ୍ୟସୂଚୀକୁ ଟିକିଏ ଭଲ ଭାବରେ ଦେଖିନିଅନ୍ତୁ। ଆଉ ତାପରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ନିଶ୍ଚିତ ଭାବରେ ଶ୍ରବଣ କରନ୍ତୁ। ଆଉ ଏ ଅଧମର ଗୋଟିଏ ଛୋଟିଆ ଅନୁରୋଧ, ସେ ଅନୁରୋଧ ଟିକେ ଆଏ ହାଲ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଆଉ ଡେରି କାହିଁକି।